ହିଡ଼ିମିଚା ଶାଗର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ଏହା ଏକ ଅତି ଉପକାରୀ ବନସ୍ପତି ଅଟେ। କିଛି ରୋଗ ପାଇଁ ଏହା ରାମବାଣ ପରି କାମ କରେ। ହିଡ଼ିମିଚା ଶାଗର ତାସିର ଥଣ୍ଡା ଅଟେ। ହିଡ଼ିମିଚା ଶାଗର ବୈଜ୍ଞାନିକ ନାମ ଇନହାଇଡ୍ରା ଫ୍ଲକ୍ଚୁଏନ୍ସ, ଇଂଲିଶରେ ମାର୍ସ ହବ୍, ବଫାଲୋ ସ୍ପିନାଚ୍, ୱାଟର କ୍ରେସ୍ କୁହନ୍ତି। ସଂସ୍କୃତରେ ହିଲାମଚିକା, ଜଳବ୍ରାହ୍ମୀ, ଶଙ୍ଖଧାରା କୁହନ୍ତି। ହିନ୍ଦୀରେ ହାରକୁଜ, ହାରୁଜ, ବଙ୍ଗାଳୀରେ ହେଲେଞ୍ଚା ଶାଗ କୁହନ୍ତି, ହିଲେଞ୍ଚା ଶାଗ ବି କୁହନ୍ତି, ହିଞ୍ଚେ ହିଞ୍ଚା ଶାଗ ବି କୁହନ୍ତି। ହିଡ଼ିମିଚା ଶାଗ ଏକ ସେମି ଆକ୍ୱାଟିକ୍ ହର୍ବ ଅଟେ। ଏହାର ମୂଳ ପୋଖରୀ କୂଳ ମାଟିରେ ଥାଏ ଏବଂ ଏହା ପାଣି ଉପରେ ମାଡ଼ିଥାଏ। ଏହାର ପତ୍ରର ଲମ୍ବା 3-5 ସେଣ୍ଟିମିଟର ହୁଏ। ଫୁଲର ରଙ୍ଗ ଧଳା ସବୁଜ ରଙ୍ଗର ହୁଏ। ହିଡ଼ିମିଚା ପାଣି ଥିବା ଜାଗାରେ କିମ୍ବା ସଂସନ୍ତିଆ ଜାଗାରେ ହୁଏ। ଏହାର ସ୍ୱାଦ ପିତା ଲାଗେ। ହିଡ଼ିମିଚା ଶାଗ କଫ ଏବଂ ପିତ୍ତ ଦୋଷକୁ ଦୂର କରେ। ଶରୀରରୁ ଫୁଲା ଦରଜ ଦୂର କରେ। ଚର୍ମରୋଗ ସମାପ୍ତ କରେ। ବିସ୍ଫୋଟକ ଘା ଶୁଖିବା ପାଇଁ ସାହାଯ୍ୟ କରେ। କିଡ଼ନୀ ଷ୍ଟୋନ୍କୁ ସମାପ୍ତ କରେ। ବ୍ରଣ ବଥ ହେବାରୁ ରକ୍ଷା କରେ। ଡାଇବେଟିସ୍ ରୋଗୀଙ୍କ ପାଇଁ ଅମୃତ ପରି କାମ କରେ। ବର୍ଣ୍ଣିଂ ସେନ୍ସେସନ୍ ଶରୀରରୁ ଜଳନ ଶାନ୍ତ କରେ। ମଳ ନିଷ୍କାସନରେ ସାହାଯ୍ୟ କରେ। ଅରୁଚିକୁ ଦୂର କରେ। ଲିଭର ସ୍ୱାସ୍ଥ୍ୟ ପାଇଁ ଅତି ଲାଭପ୍ରଦ। ଝାଡ଼ା ସଫା ହୁଏ। ମଳକଣ୍ଟକ ରୋଗ ଠିକ୍ ହୁଏ। ହିଡ଼ିମିଚା ଶାଗ ଖାଇଲେ ପୁରୁଷଙ୍କର ପୂଜମେହ ରୋଗ ଗନେରିଆ ଦୂର ହୁଏ। ଜଣ୍ଡିସ୍ ରୋଗ ଠିକ୍ ହୁଏ। ରକ୍ତ ପରିଷ୍କାର ହୁଏ। ଆକ୍ସିଡ଼ିଟି, ଇଣ୍ଡାଇଜେସନ୍, ଗ୍ୟାଷ୍ଟ୍ରିକ୍, ଚିକେନ୍ ପକ୍ସ, ଅନ୍ତନାଡ଼ି ରୋଗ ଠିକ୍ ହୁଏ। ଷ୍ଟ୍ରେସ୍ ହାର୍ମୋନକୁ କଣ୍ଟ୍ରୋଲ କରେ। ନର୍ଭସ୍ ସିଷ୍ଟମକୁ ବଳ ପ୍ରଦାନ କରେ। ମାଂସପେଶୀକୁ ବଳ ପ୍ରଦାନ କରେ। ନିଦ ଭଲ ଆସେ। ଏଲଜାଇମର ରୋଗ ଦୂର ହୁଏ। ସ୍ମରଣ ଶକ୍ତି ବୃଦ୍ଧି ହୁଏ। ଆସ୍ଥମା, ବ୍ରୋକାଇଟିସ୍ ଠିକ୍ ହୁଏ। ଚର୍ମ ରୋଗ ଠିକ୍ କରିବା ପାଇଁ ହିଡ଼ିମିଚା ଶାଗ ରସ 10-20 ml ରୋଗ ଠିକ୍ ହେବା ପର୍ଯ୍ୟନ୍ତ ପ୍ରତିଦିନ ଖାଲି ପେଟରେ ସକାଳୁ ସେବନ କରନ୍ତୁ। ଲିଭର ରୋଗ ଠିକ୍ କରିବା ପାଇଁ ଚାଉଳ ଧୁଆ ପାଣିରେ ହିଡ଼ିମିଚା ଶାଗକୁ ସିଝାଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ମିଶାଇ ସୋରିଷ ତେଲରେ ଛୁଙ୍କ ମାରି ସେବନ କରନ୍ତୁ। ହିଡ଼ିମିଚା ଗଛ ବାଟିକରି 10-20 ଗ୍ରାମ ମାତ୍ରାରେ ଖାଇଲେ ଝାଡ଼ା ସଫା ହୁଏ। ମଳକଣ୍ଟକ ରୋଗ ଦୂର ହୁଏ। ଏହାର ରସ ବ୍ରଣ ବଥ ଉପରେ ଲଗାଇଲେ ଲାଭ ମିଳେ। ଡାଇବେଟିସ୍ ରୋଗୀଙ୍କୁ ପ୍ରତିଦିନ 10-20 ଗ୍ରାମ ଶାଗ ପାଣିରେ ସିଝାଇ ସେହି ପାଣିକୁ ପିଅନ୍ତୁ। ହିଡ଼ିମିଚା ଗଛରେ ଚିନି ମିଶାଇ ସେବନ କଲେ କିଡ଼ନୀ ଷ୍ଟୋନ୍ ତରଳିଯାଏ। ଗନେରିଆ ରୋଗ, ପୂଜମେହ ରୋଗ ଦୂର କରିବା ପାଇଁ ହିଡ଼ିମିଚା ଶାଗ ରସ ଗାଈ ଦୁଧ କିମ୍ବା ଛେଳି ଦୁଧରେ ମିଶାଇ ସେବନ କରନ୍ତି। ମସ୍ତିଷ୍କ ରୋଗ ଏବଂ ମୁଣ୍ଡବିନ୍ଧା ପାଇଁ ହିଡ଼ିମିଚା ଗଛକୁ ବାଟିକରି ମୁଣ୍ଡରେ ଲେପ ଲଗାନ୍ତି। ଆନୋରେକ୍ସିଆ ଏକ ଅଲଗା ପ୍ରକାରର ନ୍ୟୁରୋଲୋଜିକାଲ ରୋଗ ଅଟେ। ଏହି ରୋଗ ହେଲେ ଖାଦ୍ୟ ଖାଇବା ପାଇଁ ଇଚ୍ଛା ହୁଏ ନାହିଁ। ଫଳସ୍ୱରୂପ ଶରୀରର ଉଚ୍ଚତା ଅନୁସାରେ ବଡ଼ିର ୱେଟ୍ କମ୍ ହୋଇଯାଏ। ଏହି ରୋଗରେ ଟିନେଜର ପିଲାମାନେ ପ୍ରଭାବିତ ହୁଅନ୍ତି। ଏଥିପାଇଁ ହିଡ଼ିମିଚା ଶାଗ ସେବନ କରନ୍ତୁ। ଭୋକ ବଢ଼ିଯିବ ଏବଂ ଶରୀରରେ ନୂତନ ଶକ୍ତିର ସଞ୍ଚାର ହେବ। ଭୁଲିଯିବା ରୋଗ, ସ୍ମରଣ ଶକ୍ତି କମ୍ ହେଉଥିଲେ ହିଡ଼ିମିଚା ଶାଗ ଖାଆନ୍ତୁ। ଶରୀରର ଜଳନ କମ୍ କରିବା ପାଇଁ ହିଡ଼ିମିଚା ରସ ସେବନ କରନ୍ତୁ। ଲୋ ବ୍ଲଡ଼ ପ୍ରେସର ରୋଗୀଙ୍କୁ ହିଡ଼ିମିଚା ଶାଗ ରସ 2 ଚାମଚରେ କଳମ ଶାଗ ରସ 2 ଚାମଚ ମିଶାଇ ଏଥିରେ ମହୁ 1 ଚାମଚ ମିଶାଇ 1 ମାସ ପର୍ଯ୍ୟନ୍ତ ସେବନ କରନ୍ତି। ଚର୍ମ ରୋଗ ଦୂର କରିବା ପାଇଁ, ଗ୍ଲୋଇଂ ସ୍କିନ୍ କରିବା ପାଇଁ ହିଡ଼ିମିଚା ଶାଗ ରସ 10-15 ml ପ୍ରତିଦିନ ପିଅନ୍ତୁ କିମ୍ବା ମାଛ ତରକାରୀରେ ମିଶାଇ ଖାଆନ୍ତୁ। ହିଡ଼ିମିଚା ଗଛର ସମସ୍ତ ଭାଗ ଔଷଧରେ ଉପଯୋଗ କରାଯାଏ। ଏହାର କଞ୍ଚା ଗଛର ମାତ୍ରା 10-25 ଗ୍ରାମ ସେବନ କରନ୍ତି। ଧନ୍ୟବାଦ।